ପୋଷା କୁକୁର ସହ ନାଗସାପର ଲଢ଼େଇ। ନାଗସାପ କବଳରୁ ମାଲିକଙ୍କୁ ବଞ୍ଚାଇଲା ପୋଷା କୁକୁର। ହଁ ଦର୍ଶକ ବନ୍ଧୁ, ଲୁଚି ଥିଲା ନାଗସାପ, ଧୀରେ ଧୀରେ ପଶୁଥିଲା ଘର ଭିତରକୁ। ତାର ସଁ ଶବ୍ଦ ହଠାତ୍ ପଡ଼ିଥିଲା ଘରେ ଥିବା ପୋଷା କୁକୁର କାନରେ। ବାସ୍, ସେ ଧାଇଁ ଆସିଥିଲା ଆଉ ଦେଖିଥିଲା ତା ମାଲିକ ଘରକୁ ପ୍ରବେଶ କରିବାକୁ ଯାଉଛି ଏକ ବିଷାକ୍ତ ସାପ। ତାପରେ ସେ ନିଜ ଜୀବନକୁ ବାଜି ଲଗାଇ ନିଜ ମାଲିକଙ୍କୁ ବଞ୍ଚାଇବା ପାଇଁ ଆଗେଇ ଯାଇଥିଲା। ଆପଣ ତ ଜାଣିଛନ୍ତି ପ୍ରାଣୀ ଭିତରେ କୁକୁର ସବୁଠୁ ବିଶ୍ୱସ୍ତ ଓ ଭରସାଯୋଗ୍ୟ ବୋଲି, ଯାହା ଆଜି ପୁଣି ଥରେ ପ୍ରମାଣିତ ହୋଇଯାଇଛି। ନିଜ ମାଲିକ ପାଇଁ ଜୀବନ ଦେଇଦେଇଛି ଏକ ପୋଷା କୁକୁର। ମାଲିକଙ୍କ ପରିବାରକୁ ନାଗସାପଠାରୁ ବଞ୍ଚାଇବାକୁ ଯାଇ ବ୍ଲାକି ନାମକ ପୋଷା କୁକୁର ଜୀବନ ଦେଇଦେଇଛି। ବୁର୍ଲା ଅଞ୍ଚଳର ଗୋଲକୁଣ୍ଡା ଗାଁର ଜୟନାରାୟଣ ମହାପାତ୍ରଙ୍କ ଘରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ। ଜୟନାରାୟଣ ମହାପାତ୍ର ଦୀର୍ଘ 15 ବର୍ଷ ହେଲା ଏକ ଜର୍ମାନ ସେଫର୍ଡ କୁକୁର ରଖିଥିଲେ। ରଙ୍ଗ ତାର କଳା ଥିବାରୁ ସମସ୍ତେ ସ୍ନେହରେ ତାକୁ ବ୍ଲାକି ଡାକନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଏକ ନାଗସାପ ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ବ୍ଲାକିର ନଜର ତା ଉପରେ ପଡ଼ିଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଲା। ଉଭୟ ଉଭୟଙ୍କୁ ଆକ୍ରମଣ କରିବାକୁ ଲାଗିଥିଲେ, ହେଲେ ଶେଷରେ ନାଗସାପର ଚୋଟରେ ବ୍ଲାକିର ଜୀବନ ଚାଲିଯାଇଥିଲା। ତେବେ ପ୍ରଥମେ ବ୍ଲାକି ଆଖି ବୁଝିବା ପରେ ପରେ ନାଗସାପଟି ମଧ୍ୟ ମରିଯାଇଥିବା ନେଇ ସୂଚନା ମିଳିଛି। ତେବେ ଘର ଭିତରକୁ ପଶୁଥିବା ବେଳେ ସାପକୁ ଘର ଭିତରେ ପୁରାଇ ଦେଇନଥିଲା ବ୍ଲାକି। ମାଲିକର ଜୀବନ ବଞ୍ଚାଇଦେଲା ସତ, ହେଲେ ନିଜେ କିନ୍ତୁ ଜୀବନ ହାରିଦେଲା। ବ୍ଲାକିକୁ ହରାଇ ଏବେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଦୀର୍ଘ 15 ବର୍ଷ ହେଲା ବ୍ଲାକି ସହିତ ପରିବାର ଲୋକଙ୍କର ସମ୍ପର୍କ ଅତି ନିବିଡ଼ ହୋଇଯାଇଥିଲା। ସେ ପରିବାରର ସଦସ୍ୟ ପରି ଚଳୁଥିଲା। ଶେଷରେ ମାଲିକ ପାଇଁ ତାକୁ ଜୀବନ ହାରିବାକୁ ପଡ଼ିଲା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜୟନାରାୟଣ ମହାପାତ୍ରଙ୍କ ପରିବାର ଲୋକେ। ତେବେ ଏହି ଘଟଣାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଜୁଆଲ ଦେଖି ଆପଣ କ'ଣ ଭାବୁଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।